ପିସି ନହେଲେ କାହାକୁ କାମ ଦେଉନାହାନ୍ତି। ଏମ୍ ଏଲ୍ ଲ୍ୟାଣ୍ଡ ଏମ୍ ପି ଲ୍ୟାଣ୍ଡ ଆର୍ ଡି ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। ଆପଣ ଜାଣିଥିବେ ଯେତେବେଳେ ଏଠି ବାଲୁବାହିନୀରେ ଗଣ୍ଡଗୋଳ କରିକି ସସ୍ପେଣ୍ଡ ହେଲା, ଗଣ୍ଡଗୋଳ ହେବାର ଘଣ୍ଟାଟେ ଭିତରେ ସସ୍ପେଣ୍ଡ ହେବେ ବୋଲି ଆପଣ ଟିଭିରେ ଆପଣ ଶୁଣିବା, ଏବଂ ତାର ଦୁଇ ମାସ ପରେ ପଞ୍ଚାୟତ ଇଲେକ୍ସନ ଡିକ୍ଲାର ହେଇଗଲା। ମତେ ମାନ୍ୟ ନବୀନ ପଟ୍ଟନାୟକ ଅଫିସରୁ ନିର୍ଦ୍ଦେଶ ଆସିଲା ଯିବା ପାଇଁ, ଦେଖା କଲେ କହିଲେ ରଘୁବାବୁ ଆପଣ ପଞ୍ଚନା କରନ୍ତୁ, ପଞ୍ଚାୟତ ପଞ୍ଚନା କରନ୍ତୁ ପାଇଛନ୍ତି ସାର୍। ଆପଣ ମତେ କହିଥିଲେ 2000 ବିଜେପି ଆଣିବା ପାଇଁ, ମୁଁ ଆପଣଙ୍କ କଥା ସମ୍ମାନ ଦେଇ ମୁଁ 11 ଭୋଟ ଲିଡ୍ କରିଛି। ଜଗନ୍ନାଥ ଜଗନ୍ନାଥଙ୍କର ଆଜି ଯୋଉ ଭଳି ଆଜି ଉନ୍ନତି କରିଛି, ଆପଣ ପୁରୀ ଯାଆନ୍ତୁ ଦେଖିବେ କି ସୁନ୍ଦର ହେଇଛି। ଲିଙ୍ଗରାଜ ମନ୍ଦିର ଯାଆନ୍ତୁ କି ସୁନ୍ଦର ହେଇଛି। ମା ସମୟ ଯାଆନ୍ତୁ, ସାରା ଓଡ଼ିଶାରେ ଯେତେ ଦେବଦେବୀ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମ 5G ସଚିବ ସାରା ବୁଲି ଆଜି ତାକୁ ଉନ୍ନତିକରଣ କରୁଛନ୍ତି। ଏଇ ଚିଠି କରିଲେ ଆପଣ ଆର୍ଥିକ ଯେତେବେଳେ ଆମର ଏ ବାକ୍ୟ ପୁଅ ମାନସ ମଙ୍ଗରା ଯେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ତାକୁ ରାଜ୍ୟସଭା ପାଇଁ ମନ୍ତ କରି ରାଜ୍ୟସଭା ପଠେଇଲେ, ଘୋଷଣା କଲେ, ମୁଁ ଯାଇଥିଲି ତାକୁ ଶୁଭେଚ୍ଛା ଜଣା ପାଇଁ, କାରଣ ମାନସ ମଙ୍ଗରା ତ ଆମେ ବାକ୍ୟ ପୁଅ ଚିଲିକା ଲୋକ। ମୁଁ ତାକୁ ଧନ୍ୟବାଦ ଦେଲି, ସ୍ୱାଗତ କଲି। ମୁଁ କହିଲି ମାନସ ବାବୁ ସବୁବେଳେ ସମାନ ସୁଯୋଗ ଆସେନି, ମତେ ସୁଯୋଗ ଥରେ ମିଳିଛି ମାନବ ନବୀନ ପଟ୍ଟନାୟକ ଆସିବା ଥରେ ସୁଯୋଗ ମିଳିଛି 2009-14। ସେଇ 5 ବର୍ଷ ଯେଉଁଭଳି ମୋର ଜନ୍ମମାଟି ଚିଲିକା ଯେଉଁଭଳି ମୁଁ ଉନ୍ନତି କରିଛି, ଯେଉଁ ଲୋକଙ୍କ ସେବା କରିଛି, ଯେଉଁଭଳିଆ ବଡ଼ ବଡ଼ ସଂସ୍ଥା କରିଛି, ରେଲୱେ, ୱାଟର ସପ୍ଲାଇ, ପ୍ଲାଣ୍ଟେସନ ବି ବହୁତ କିଛି କାର୍ଯ୍ୟ କରିଛି, ସେଇଟା ଲୋକ ଭୁଲା ଦେଇଛି। କାରଣ ପଇସା ପାବାର କ୍ଷଣ ଥାଏ, କୀର୍ତ୍ତି କିଛି ନଥାଏ। ସେଇ କାର୍ଯ୍ୟ କରିଥିବା ଯୋଗୁଁ ଆଜି ମୋର 2 ଲକ୍ଷ ଚିଲିକାରେ 2 ଲକ୍ଷ ହୃଦୟରେ ଲଘୁଚାପ ଅଛି, ଲଘୁଚାପ। ତେଣୁ ଆପଣଙ୍କର ସୁଯୋଗ ମାନ୍ୟ ନବୀନ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଏ ସୁଯୋଗ ହାତରେ କରନ୍ତୁ ନାହିଁ, କିଛି ଜନ୍ମ ବାଟେଇ କରେ। ପ୍ରଥମେ ଆପଣ ମା ଭଗବତୀଙ୍କର ଉନ୍ନତି କରନ୍ତୁ, ଯୋଉଟାକି ଆପଣ ସମ୍ଭବ। ଆପଣ ଥରେ ମାତ୍ର ଗୋଟେ ଥର ଆମର 5G ଟିକେ କହନ୍ତୁ, ଟିକେ ମାଙ୍କୁ ଦର୍ଶନ କରି ପଳେଇ ଆସିବେ, ତାଙ୍କ ଦର୍ଶନ ପଡ଼ିଗଲେ ମାଙ୍କ ନିଶ୍ଚୟ ଉନ୍ନତି ହେଇଯିବ। ଏଇ ନିକଟରେ ଆମ 5G ସଚିବ ଆସିଥିଲେ ମାନ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଦେଖିକି ଯାଇଛନ୍ତି, ଆପଣ ଦେଖିବେ ମା ଭଗବତୀଙ୍କର ନିଶ୍ଚୟ ଉନ୍ନତି ହେବ ଏବଂ ବିରାଟ ପରିବର୍ତ୍ତନ। ଆଜି ଦୀର୍ଘ 4 ବର୍ଷ ପରେ ପ୍ରଥମ କରି ବିଜୁ ଜନତା ଦଳର ବାଣ ବ୍ଲକର କର୍ମୀ ସମ୍ମିଳନୀ ଆଜି ଆହ୍ୱାନ କରାଯାଇଥିଲା, ଯାହାକି କର୍ମୀମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ବାଲୁଗାଁ ବିଜୁ ଦଳ କାର୍ଯ୍ୟାଳୟଠାରେ ଆହ୍ୱାନ କରିଥିଲି। ଆଜି ଏ ସଭାରେ 2000 ଅଧିକ ବିଜୁ ଦଳ କର୍ମୀମାନେ ପୁରୁଷ ଲୋକ କେବଳ ସେମାନେ ଆଜି ଯୋଗ ଦେଇଥିଲେ, କେବଳ ବାଣପୁର ବ୍ଲକ 17 ପଞ୍ଚାୟତ ଲୋକ ଆସିଥିଲେ। ଏବଂ ଯେଉଁଭଳି ଭାବରେ ଆଜି ଆମର ଯିଏ ବିଧାୟକ ଅଛନ୍ତି ଯେଉଁଭଳି ଅନ୍ୟାୟ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି, ଏମ୍ ଏଲ୍ ଲ୍ୟାଣ୍ଡ ଏମ୍ ପି ଲ୍ୟାଣ୍ଡ ଆର୍ ଡି ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ କାମ କରିବ ନାହିଁ, ଏବଂ ତାଙ୍କ ସହିତ ଯେଉଁମାନେ ଯୋଗାଯୋଗ କରିଛନ୍ତି ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ 3 ନମିତା ମହାରଣାରେ
କୋଟି କୋଟି ଟଙ୍କାର କାମ ନେଇଛନ୍ତି। ଆପଣ ବାଲପୁର ବ୍ଲକ ହଉ, ବାଲୁ ଏନ୍ଏସି, ବାଣପୁର ଏନ୍ଏସି ହଉ, ଆଦି ହଉ, ଶାଳିଆଟା ଇରିଗେସନ୍ ହଉ, ସବୁ ଡିଭିଜନ୍ ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଏବଂ ମାନସ ପ୍ରଧାନ, ସେ ତା ଭାଇ ନାଁରେ, ପ୍ରକାଶ ପ୍ରଧାନ ନାଁରେ ବହୁତ ବହୁତ କାମ ନେଇଛି କୋଟି। ତେଣୁ ଆଜି ଲୁଟିବାରେ ଲାଗିଛନ୍ତି ବିଧାୟକ ଗୋପୀ ମାନସ ଚିଲିକା ନିବା ଲୁଟିବାରେ ଲାଗିଛନ୍ତି, ଯାହାକି ଆଜି ଯିଏକି ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର ବିଜୁ ଜନତା ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ, କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତେଣୁ ଆସନ୍ତା 24ରେ ଏଠି ବିଜୁ ଜନତା ଜିତିବା ବଡ଼ ଅସମ୍ଭବ ହୋଇପାରିବ। ତେଣୁ ମୁଁ ଆଜି ଆପଣଙ୍କ ଜାଗାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ବର୍ତ୍ତମାନ ଚିଲିକା ନିର୍ବାଚନ ଦୁର୍ନୀତି ସମୀକ୍ଷା କରନ୍ତୁ, ଯଦି ସମୀକ୍ଷା ନ କରିବେ